ଚାଳନ୍ତି ଶୂନ୍ୟ ଶବଦ ହନୁମାନ ଚିତେ ବେଦ ଅକଳନା ବାରାନିଧି ନାମ ମହିମା ଅଗାଧ ଚାଳନ୍ତି ଶୂନ୍ୟ ଶବଦ ହନୁମାନ ଚିତେ ବେଦ ଗମ୍ୟ ନାହିଁ ଚାରି ଧର୍ମ ଜ୍ୟୋତି ଜ୍ୱାଳା ଉର୍ମ ଧୂର୍ମ ଗମ୍ୟ ନାହିଁ ଚାରି ଧର୍ମ ଜ୍ୟୋତି ଜ୍ୱାଳା ଉର୍ମ ଧୂର୍ମ ବ୍ରହ୍ମା ବିଷ୍ଣୁ ଶିବ ବଣା ହେମନ୍ତ ସେ ଯେଉଁ ପାଦ ଚାଳନ୍ତି ଶୂନ୍ୟ ଶବଦ ହନୁମାନ ଚିତେ ଭେଦ ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣ ଚନ୍ଦ୍ର ଜଗନ୍ନାଥ যে রামচন্দ্র অনন্ত কৃষ্ণ চন্দ্র জগন্নাথ চারি যুগে অবতারে হই ন পারিলে সিদ্ধ চালতি শূন্যে শবদ হনুমান চিতে ভেদ রুক্ষাম যদু অর্থ হ্রি ক্লিং শ্রীং যুক্ত রুক্ষাম যদু অর্থ হ্রি ক্লিং শ্রীং যুক্ত দিগ আকাশরে ভ্রমি লড়ি ন পাইবি সাত চালতি শূন্যে শবদ হনুমান চিতে ভেদ পৃথ্বী পঞ্চভূত বায়ী জ্যোতি তেজ কলা বহি চন্দ্র সূর্য উদয় হইয়ে ন পাইলে অন্ত আদ্য চালନ୍ତି শূন্যে শবদ হনুমান চিতে ভেদ স্বপ্ন কোটি জন্তু জীব করি ন পাইলে ঠাব স্বপ্ন কোটি জন্তু জীব করি ন পাইলে ঠাব মুনি তপস্যারে বসে মনরে হেলে তবদ চালନ୍ତି শূন্যে শবদ হনুমান চিতে ভেদ অব্যকত ব্রহ্ম যেই রূপরচনারে নাহি অব্যকত ব্রহ্ম যেই রূপরচনারে নাই কহে ভীম রক্ষিত অনামে রহিলা বেদ চালନ୍ତି শূন্যে শবদ হনুমান চিতে বেদ অকলনা বারানিধি নাম মহিমা অগাধ অকলনা বারানিধি নাম মহিমা অগাধ চালନ୍ତି শূন্যে শবদ হনুমান চিতে বেদ চালନ୍ତି শূন্যে শবদ হনুমান চিতে বেদ ମହାତ୍ମା ଭୀମ ହୋଇ ଅନୁଭବ କରି କହିଛନ୍ତି ମହାଶୂନ୍ୟ ମଧ୍ୟରେ ଏକ ଶବ୍ଦ ସଞ୍ଚାରିତ ହେଉଅଛି ଏହାକୁ ବ୍ରହ୍ମ ଶବ୍ଦ ବର୍ଣ୍ଣନା କରି କହିଛନ୍ତି ଅକଳନା ବାରାନିଧି ନାମ ମହିମା ଅଗାଧ ଅକଳନା ଅର୍ଥ ଯାହାକୁ କଳ୍ପନା କରିହେବ ନାହିଁ ସମୁଦ୍ର ପ୍ରାୟ ଗଭୀର ଯେମିତି ସମୁଦ୍ରର ଗଭୀରତା ମାପିବା ଏତେ ସହଜ ନୁହେଁ ଠିକ୍ ସେମିତି ଏ ଶବ୍ଦକୁ ଅନୁଭବ କରିବାକୁ ହେଲେ ଗଭୀରତା ଭିତରକୁ ଯିବା ପାଇଁ ପଡ଼ିଥାଏ କିନ୍ତୁ ଗୋଟିଏ ବିଷୟରେ ଜାଣିବାକୁ ହୁଏ ସମୁଦ୍ର ଭିତରେ ଏକ ଶବ୍ଦ ସଞ୍ଚାରିତ ହେଉଛି ସଂକ୍ଷେପରେ କୁହାଯାଇଛି ହ ପରମ ପ୍ରଶ୍ୱାସ ଆଶଏ ବାହାରେ ଦନ୍ତେଶ ଅକ୍ଷର ଶ୍ୱାସ ଜୀବ ପଶଇ ଭିତରେ କେବଳ ତୁ ଅନୁମାନ କରଲୟ ସୂତ୍ରେ পবন সংগতে মন মিশাই একান্তে পবন সংগতে মন মিশাই একান্তে কিন্তু ଏ ଜୀବ ମାୟା ମରିଚିକା ପଛରେ ମଜି ଏ ଶୂନ୍ୟ ବା ମହାବ୍ରହ୍ମ ଶବ୍ଦକୁ ଶ୍ରବଣ କରିବାରେ ସକ୍ଷମ ନୁହନ୍ତି ଶୂନ୍ୟ ଶବ୍ଦ ସତ୍ୟ ଓ ଚିରନ୍ତନ ଏହି ଶବ୍ଦ ଶୂନ୍ୟରେ ବନ୍ଦ ନାହିଁ ଅବିରାମ ଗତିରେ ଚାଲିଛି କେହି ଦେଖିବାର ନାହିଁ ଛୁଇଁବାର ନାହିଁ ଶୁଣିବାର ନାହିଁ ତେଣୁ ସନ୍ଥ କବି ସ୍ତୁତି ଚିନ୍ତାମଣିରେ କହିଛନ୍ତି ମନୁଷ୍ୟ ଶରୀର ପାରି କରି ଯିବ ସତ୍ୟ ଉଚାରିବା କାହିଁ ସତ୍ୟଟି ସନ୍ଥ ସାଗର ସାଧୁ ଅଟେ ବେଦ ଶାସ୍ତ୍ର କହି କଳି ଯୁଗେ ମୁଁ କେମନ୍ତେ ପାରି ହେବି ମନରେ
ମାଡୁଛି ଭୟ ମଣେ ଭୀମ ଭଇ ଗୁରୁ ପାଦ ଯାଇ ମଣେ ଭୀମ ଭଇ ଗୁରୁ ପାଦ ଯାଇ ଅଚିନ୍ତା ଠାବରେ ଅଚିନ୍ତା ଠାବରେ ମାଲିକ। ତେଣୁ ଭୀମ ଭାଇ ଲେଖିଲେ ଗମ୍ୟ ନାହିଁ ଚାରି ଧର୍ମ ଜ୍ୱାଳା କୁର୍ମ ଦୁର୍ମ ବ୍ରହ୍ମା ବିଷ୍ଣୁ ଶିବ ବଣା ହେମନ୍ତ ସେ ଯେଉଁ ପାଦ। ଚାରି ଧର୍ମ ବ୍ରହ୍ମଚାରୀ ଗୃହସ୍ଥ ବାନପ୍ରସ୍ଥ ଭିକ୍ଷୁ ଚାରି ଧର୍ମ ଓ ଜ୍ୟୋତି ଜ୍ୱାଳା ଉର୍ମ ଧୂର୍ମ ଅର୍ଥାତ୍ ଚାରୋଟି କଳା ପ୍ରଥମେ ସୃଷ୍ଟି ଆରମ୍ଭରୁ ପ୍ରକାଶିତ ହୋଇଥିଲେ ମାତ୍ର ତା ପୂର୍ବରୁ ନୁହେଁ। ତେଣୁ ସେମାନେ ମଧ୍ୟ ଅଜ୍ଞାନ। ବ୍ରହ୍ମା ବିଷ୍ଣୁ ଶିବ ତ୍ରିଗୁଣାତ୍ମକ ମୂଳତତ୍ତ୍ୱ ଜାଣିବାକୁ ମଧ୍ୟ ଅକ୍ଷମ। ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ ଚାରି ଯୁଗେ ଅବତାରେ ହୋଇ ନ ପାରିଲେ ସିଦ୍ଧ ଚାରି ଯୁଗେ ଅବତାରେ ହୋଇ ନ ପାରିଲେ ସିଦ୍ଧ। ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ ପ୍ରଭୃତି ଅବତାରୀ ହୋଇ ମଧ୍ୟ ସ୍ୱୟଂ ବିଷ୍ଣୁ କଳା ଗ୍ରହଣ କରି ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇ ପରମ ବ୍ରହ୍ମଙ୍କ ସତ୍ତା ପାଇପାରି ନାହାନ୍ତି। କାରଣ ରାମଚନ୍ଦ୍ର ସ୍ତ୍ରୀ ପାଇଁ ରାବଣକୁ ବଦ୍ଧ କଲେ ଆଉ କୃଷ୍ଣ ଗୋପୀମାନଙ୍କ ସହିତ ଲୀଳା କଲେ। ମହାବ୍ରହ୍ମ ମହିମା ଏକ ପ୍ରଭୁ। ଏମାନେ ବ୍ରହ୍ମଚାରୀ ବ୍ରତ ପାଳନ କରିବା ପାଇଁ ଆସି ମାୟାରେ ଭୋଳ ହୋଇ ଶୂନ୍ୟ ଶବ୍ଦକୁ ଜାଣିପାରିଲେ ନାହିଁ କି ସିଦ୍ଧ ହୋଇପାରିଲେ ନାହିଁ। ମହାବ୍ରହ୍ମ ମହିମା ଏକ। ଏମାନେ ବ୍ରହ୍ମଚାରୀ ବ୍ରତ ପାଳନ କରିବା ପାଇଁ ଆସି ମାୟାରେ ଭୋଳ ହୋଇ ଶୂନ୍ୟ ଶବ୍ଦକୁ ଜାଣିପାରିଲେ ନାହିଁ କି ସିଦ୍ଧ ହୋଇପାରିଲେ ନାହିଁ। ରୁକ୍ ସାମ ଯଦୁ ଅର୍ଥ କ୍ଲିଂ କ୍ଲିଂ ଶ୍ରୀଂ ଯୁକ୍ତ ରୁକ୍ ସାମ ଯଦୁ ଅର୍ଥ କ୍ଲିଂ କ୍ଲିଂ ଶ୍ରୀଂ ଯୁକ୍ତ ଦୀର୍ଘ ଆକାଶରେ ଭ୍ରମି ଲଢି ନ ପାଇ ବିଷାଦ। ମହାବ୍ରହ୍ମ ମହିମା ଲେଖ ପ୍ରଭୁ। ସାମ ଯଦୁ ଅଥର୍ବ ଏହି ଚାରି ବେଦ ସେହି ପରମ ବ୍ରହ୍ମକୁ ସ୍ଥିର କରିପାରି ନାହାନ୍ତି। ବ୍ରହ୍ମା ବେଦାଧିପତି ହୋଇ ମଧ୍ୟ ପରମାତ୍ମାଙ୍କ ବିଷୟରେ ଅଜ୍ଞ। ହିଂ ଶ୍ରୀଂ କ୍ଲିଂ ପ୍ରଭୃତି ବୀଜ ମନ୍ତ୍ର ଯାହାକୁ ମହାରାଟ ସୁରାଟ ବିରାଟ ଆଉ ଥରେ କହିଦେଉଛି ଯାହାକୁ ମହାରାଟ ସୁରାଟ ବିରାଟ କୁହନ୍ତି ଏହି ଶକ୍ତିମାନେ ମଧ୍ୟ ମହାଶୂନ୍ୟରେ ଭ୍ରମଣ କରି ଶୂନ୍ୟ ଶବ୍ଦକୁ ଜାଣିପାରି ନାହାନ୍ତି। ମହାବ୍ରହ୍ମ ମହିମା ଲେଖ ପ୍ରଭୁ। ଏମାନେ ମଧ୍ୟ ଅନୁଭବ କରିପାରି ନାହାନ୍ତି ପୃଥ୍ୱୀ ପଞ୍ଚଭୂତ ଭାଇ ଜ୍ୟୋତି ତେଜ କଳା ବହି ଚନ୍ଦ୍ର ସୂର୍ଯ୍ୟ ଉଦୟ ହୋଇ ନ ପାଇଲେ ଅନ୍ତ ଆଦ୍ୟ ଚାଳନ୍ତି ଶୂନ୍ୟ ଶବଦ ଅନୁମାନ ଚିତେ। ପୃଥିବୀ ଜଳ ଅଗ୍ନି ବାୟୁ ଓ ଆକାଶ ଜ୍ୟୋତିର୍ମାନ ହେଲେ ମଧ୍ୟ ପରମାତ୍ମାକୁ ଜାଣି ନାହାନ୍ତି। ଗୀତାରେ ସପ୍ତମ ଅଧ୍ୟାୟରେ ଉକ୍ତି ଅଛି ଭୂମିର ନଳ ବାୟୁକ୍ଷଂ ମନର୍ବୁଦ୍ଧିରେବ ଅହଙ୍କାର ଇତହଂ ଭିନ୍ନଂ ଅହଙ୍କାର ଇତହଂ ଭିନ୍ନଂ ପ୍ରକୃତିରେ ଅର୍ଥାତ୍ ଏହି 8ଟି ଅପରା ନାମରେ ଖ୍ୟାତ ଏମାନଙ୍କର ଦ୍ୱାରା ସୃଷ୍ଟି ବିକାଶ ଲାଭ କରିଅଛି। ତଥାପି ଏମାନେ ବ୍ରହ୍ମସତ୍ତାକୁ ଉପଲବ୍ଧି କରିପାରି ନାହାନ୍ତି। ପଞ୍ଚତତ୍ତ୍ୱରେ ପଞ୍ଚଲୀନରେ ଲିପ୍ତ ହୋଇ ପ୍ରକାଶିତ ହୁଅନ୍ତି। ଚନ୍ଦ୍ର ସୂର୍ଯ୍ୟ ଆକାଶ ମାର୍ଗରେ ଗତି କରି ମଧ୍ୟ ମହାଶୂନ୍ୟ ଶବ୍ଦକୁ ଜାଣିପାରି ନାହାନ୍ତି। କାରଣ ବ୍ରହ୍ମ ହେଉଛି 32 କଳା। ଆଉ ଥରେ କହିଦେଉଛି ବ୍ରହ୍ମ ହେଉଛି 32 କଳା ଯଥା ଚନ୍ଦ୍ର ହେଉଛନ୍ତି 16 କଳା ଚନ୍ଦ୍ର ହେଉଛନ୍ତି 16 କଳା ସୂର୍ଯ୍ୟ ହେଉଛନ୍ତି 12 କଳା ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ଏମାନେ ଗୋଟିଏ ଗୋଟିଏ କଳା ସବୁ ମିଶି ହେଲେ 32 କଳା। ମାତ୍ର ବ୍ରହ୍ମ ହେଉଛନ୍ତି 32 କଳା। ମହାବ୍ରହ୍ମ ମହିମା ଲେଖ ପ୍ରଭୁ। ଜନ୍ତୁ ଜୀବ କରି ନ ପାରିଲେ ଠାବ ମୁନି ତପସ୍ୟାରେ ବସି ମନରେ ହେଲେ ପ୍ରବଦ ଚାଳତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ ଚାଳତି ଶୂନ୍ୟ